ମାନେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଓଡ଼ିଶାରେ ଭଲରେ ଥିବେ ଆଉ ଆମେମାନେ ବି ହାଇଦ୍ରାବାଦରେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସଣ୍ଡେ ମସ୍ତି ବ୍ଲଗ୍କୁ। ତ ଏବେ ହେଉଛି ସମୟ 7ଟା। ତ ଆଜି ମୁଁ ଜଲ୍ଦି ଉଠି ଯାଇଛି ଆଉ ପ୍ରଥମ ଥର ପାଇଁ ମାନେ ଆମ କମ୍ପାନୀରେ 2 ଦିନ ଛୁଟି ମିଳିଛି। ତ କାଲି ହେଉଛି ରମଜାନ, ଆପଣମାନେ ଜାଣିଥିବେ। ତ 30, 31, ମାନେ 30ରେ ସଣ୍ଡେ ପଡ଼ିଗଲା ଆଉ 31 ଛୁଟି ଅଛି। ତ ଟିକେ ମଜାମସ୍ତି ଭଲସେ ହେବ। ତ କାଲି ଆମର ମାନେ ଯିବ ବୁଲାବୁଲି କରିବା ପାଇଁ ଯିବା ପାଇଁ ପ୍ଲାନ୍ ଅଛି। ତ ଯଦି ଆମେ ଗଲୁ, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭିଡ଼ିଓରେ ଦେଖେଇବି। ତ ଆଜିର ମାନେ ସଣ୍ଡେ ମସ୍ତି କ'ଣ କ'ଣ ସବୁ ହେବ ଆଉ ଯେମିତି ଆମର ଆଗରୁ ହୁଏ, ତ ସେମିତି ଆଜି ମାନେ ସଣ୍ଡେ ଅଛି, ତ ଟିକେ ଭଲସେ ମଜାମସ୍ତି ହେବ। ତ ସେଇଟା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଆଜିର ସଣ୍ଡେ ମସ୍ତି କ'ଣ କ'ଣ ହେଉଛି ଆପଣମାନେ ନିଶ୍ଚିନ୍ତ ଦେଖିବେ ଭିଡ଼ିଓରେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଏବେ ହେଉଛି ସମୟ 7ଟା, ମୁଁ ଟିକେ ଜଲ୍ଦି ଉଠି ଯାଇଛି। ତ ଆଜି ମାନେ କିଛି ପ୍ଲାନ୍ ହେବ ଆଉ ମୋର ମାନେ ରୁମମେଟ୍ ସବୁ ଯାଇଛନ୍ତି କ୍ରିକେଟ୍ ଖେଳିବାକୁ, ତ ମୁଁ ବି ଯିବି ଆଉ ଟିକେ ପରେ। ତ ଗଲେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ପ୍ଲାନ୍ ହେଉଛି, ଆମେ ସେଇଠି ଡିସ୍କସ୍ କରି ତାପରେ ଆମର ଷ୍ଟାର୍ଟ କରିବୁ ଆଜିର ସଣ୍ଡେ କ'ଣ କେମିତି ଯିବ। ଆଉ ତ ଚାଲନ୍ତୁ ଯିବା, ଆମ ପିଲା ସବୁ କ୍ରିକେଟ୍ ଖେଳୁଛନ୍ତି, କ୍ରିକେଟ୍ ଖେଳ ଦେଖିକି ଆସିବା। ତ ସାଙ୍ଗମାନେ, କ୍ରିକେଟ୍ ଖେଳ ତ ସରିଯାଇଥିଲା ମୁଁ ଗଲାବେଳକୁ। ତାପରେ ଆମେ ଆଜି ମାଛ ନେଇକି ଆଇଛୁ, ଆମର ଦହି ପଖାଳକୁ ମାଛ ଭଜା ହବ। ତ ସାଙ୍ଗମାନେ, ଆଜି ଆମର ଲଞ୍ଚରେ ସଣ୍ଡେ ସ୍ପେଶାଲରେ ବନା ହେଉଛି ଦହି ପଖାଳ ସାଙ୍ଗକୁ ମାଛ ଭଜା। ତ ଆମର ଗୋଟେ ଜଳଙ୍ଗ ମାଛ କେଜି ଆସିଛି, ତାକୁ ଆମେ ଆଜି ଭାଜିକି ଖାଇବୁ। ତ ଆପଣ ଜାଣିପାରୁଥିବେ, ତ ଏପ୍ରିଲ ମାନେ ମାର୍ଚ୍ଚ ସରିକି ଏପ୍ରିଲ ଷ୍ଟାର୍ଟ ହେବା ହେଲାଣି ଆଉ ଗରମ ପ୍ରବଳ। ତ ପଖାଳ ତ ଏମିତି ଖାଇବାକୁ ମିଳିଲା, ଯେହେତୁ ଆମେ ଓଡ଼ିଆ ଘର ପିଲା, ତ ମଝିରେ ମଝିରେ ପଖାଳ ବି ଖାଇବା ଭଲ। ଆଉ ଏପଟରେ ଆମ ସୁନୀଲ ପୁରା ଭଲ ଲୁକ୍ରେ ଥିଲେ, କିନ୍ତୁ ତାଙ୍କ ଲୁକ୍ଟା ଚେଞ୍ଜ ହେଇଗଲା। ଆଉ ଏପଟେ ଆମର ଯେଉଁ ଜଳଙ୍ଗ ମାଛ ଭଜା ଚାଲିଛି। ତ ଅଲରେଡ଼ି ଆମର ବି ଭଜା ହେଇସାରିଲାଣି। ତ ମୋର ଟିକେ ଲେଟ୍ ହେଇଗଲା। ଆମର ସେଇ ପୁରୁଣା କୁକିଂ ମାଷ୍ଟର ସୁନୀଲ, କ'ଣ ଆଜି ଦହି ପଖାଳକୁ ମାଛ ଭଜା ହବ? ତ ହେଭି, ତ ହେଭି ଆକାରରେ ସୁନୀଲ ଆଜି ମାଛ ଫ୍ରାଏ କରିବେ, ଭଜା ନୁହଁ, ସରି, ମାଛ ଫ୍ରାଏ। ତ ଦେଖିପାରୁଥିବେ, ଆମର ସୁନୀଲ ଟିକେ ମାନେ ତେଲକୁ ଡରିକି ଆଉ ଗଗଲ୍ସ ପିନ୍ଧିକି, ମାନେ ସନଗ୍ଲାସ୍ ପିନ୍ଧିକି ଆମର ମାଛ ଭଜା ଭଜି କରୁଛନ୍ତି। ତ ହେଭି ରୋଷେଇଆଳ ଆପଣମାନେ ଦେଖିନଥିବେ। ଦେଖନ୍ତୁ, ଗୋଟେ ନୂଆ ରୋଷେଇଆଳ ଆମର। ତ ସାଙ୍ଗମାନେ, ଆମର ଏବେ ଦେଖିପାରୁଥିବେ ସବୁ ପିଆଜ ଟମାଟୋ ହେରିକା କଟାକଟି ଚାଲିଛି, କାରଣ ଆମର ସୁନୀଲ ମାଛ ଫ୍ରାଏ କରିବ। ଏପଟେ ଦେଖିପାରୁଥିବେ ସବୁ ଆମର ଜିନିଷ, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ଏପଟେ ଟମାଟୋ କଟା ହେଇଛି। ଆଉ ଯେହେତୁ ଆମର ଟିକେ କୋଲକାତା ଷ୍ଟାଇଲ୍ ଫ୍ରାଏ ହେବ, ତ ଏପଟରେ ଆମର ସୋରିଷ ମାନେ ବଟା ହେବ। ବଟା କେଉଁଥିରେ ହେବ ନା ଏଇଥିରେ, କାହିଁକିନା ଆମେ ଏଠି କେହି ଆମର ନାହାନ୍ତି ପାଟି ଉଡ଼େଇକି, ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ। ସେଥିଲାଗି ଆମେ ଏଇଥିରେ ଆଡ଼ଜଷ୍ଟ କରିବୁ। ଦେଖନ୍ତୁ, ଆଜିର ସୁନୀଲର କ'ଣ, ସୁନୀଲ ହାତରୁ ମାଛ ଫ୍ରାଏ ବଢ଼ିଆ ଅଛି। ଚାଲନ୍ତୁ ଚାଲନ୍ତୁ, ଆଗକୁ ବଢ଼ିଆ। ଚାଲନ୍ତୁ ଦେଖିବା, ଆମ ସୁନୀଲ କିଚେନରେ କ'ଣ କେତେ ଆଡ଼େ କଲାଣି, ମାଛ ସବୁ ଭାଜିକି ରେଡ଼ି କରୁଛି। ଆଉ ଏପଟରେ କ'ଣ ଚାଲିଛି ଏଇଟା? ମସଲା କଟା ଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଏପଟେ ଦେଖିବେ, ଆମର ସୋରିଷ ବଟା ଆଉ ରସୁଣ ଟିକେ ଛେଚା ହେଇକି ଅଛି, ପଡ଼ିବ। ତ ଆଜି ଆମର କୋଲକାତା ଷ୍ଟାଇଲ୍ ମାଛ ଫ୍ରାଏ ହେବ, ମେଡ୍ ବାଇ ସୁନୀଲ। ତ ତାହେଲେ ଦେଖନ୍ତୁ, ଆଜି ଆମର ଲଞ୍ଚ ହେଉଛି ଦହି ପଖାଳ ସାଙ୍ଗକୁ ପୁରା ଜୋରଦାର ଗୋଟେ ମାଛ ଫ୍ରାଏ ଆଉ ରାତି ବ୍ୟବସ୍ଥା ଅଛି। ତ ଆମର ଯେଉଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି, ତ ଆମର ପ୍ରତ୍ୟେକ ମାସରେ ଆମର ଗ୍ରୋସରୀ ସବୁ ଆସେ। ତ ଆମର ଆଜି ଗ୍ରୋସରୀ ଏବେ ଆସିବାର ଥିଲା, ତ ଆଜି ଆସିଯାଇଛି। ଦେଖିପାରୁଥିବେ, ବହୁତ ସାରା ଜିନିଷ ଆଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କାଢ଼ିକି ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ମହୀଶୂର ସାଣ୍ଡେଲ, ଚିତ୍ତରଞ୍ଜନ ସାହୁଙ୍କର। ଆଉ ଏଇଟା ହେଲା ସର୍ଫ, ଏଇଟା ହେଲା ସାମ୍ପୁ। ସାମ୍ପୁ ଗୁଡ଼ା କାହାର ହେଇଥିବ ମୁଁ ଜାଣିନି ଏଇଟା। ଆଉ ଏଇଟା ହେଲା ଆମର ସୋୟାବିନ୍, ଫର୍ଚୁନ୍ ସୋୟାବିନ୍। ତ ଦେଖନ୍ତୁ, ଆମର ଯେଉଁ ଚିକେନ୍ ବିରିୟାନୀ ଫିରିୟାନୀ ହୁଏ, ସେଥିଲାଗି ଆମର ବିରିୟାନୀ ମସଲା ସହିତ ଗୋଟେ, ଚିକେନ୍ ମସଲା ସହିତ ଗୋଟେ ବିରିୟାନୀ ଫ୍ରି ମିଳିଛି, ବିରିୟାନୀ ମସଲା। ତ ଆଉ ଟିକେ ଭଲ ଲାଗିଲା। ଏଥର ଆମର ଆଇଛି ସ୍ୱାଦ ବଢ଼ାଇବା ପାଇଁ କସ୍ତୁରୀ ମେଥି। ତ ଆମର ଏଥର ମଗା ହେଇଛି ପୁରା ବ୍ରାଣ୍ଡେଡ଼ ଅଏଲ୍ ସଫୋଲା। ଆଉ ଇଏ ହେଲା ଜିରା ଗୁଣ୍ଡ, ଏଇଟା ଆମର ହେଲା ବାସନ ମଜା, ଏଇଟା ବି ଚିକେନ୍ ମସଲା। ତା ସହିତ ଆଉ ଗୋଟେ ଛୋଟିଆଟି ବିରିୟାନୀ ମସଲା। ତାପରେ ଏଇଟା ଆମର ଆଶୀର୍ବାଦ ସଲ୍ଟ। ତ ଇଏ ବି ସେଇ ତେଲ। ତା ସାଙ୍ଗରେ ଆଉ ଗୋଟେ ଆମର ମଗାଇଛି ସୋରିଷ ତେଲ। ତା ସହିତ ଆମର ମଗାଇଛି କର୍ଣ୍ଣଫ୍ଲୋର୍। ଆଉ କ'ଣ ଅଛି? ଶେଷରେ ରହିଲା ସେନ୍ସୋଡାଇନ୍ ଟୁଥବ୍ରଶ୍। ତ ଦେଖିପାରୁଥିବେ, ଆମର ଏ ମାସର ଗ୍ରୋସାରୀ ସପିଂ ଏତିକି ଏତିକି ଜିନିଷ ମଗା ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଜଣଙ୍କ ମାଛ ଏଇକିନା ଫ୍ରାଏ ହେଇଥିଲା। ଯେଉଁ ମସଲା, ମାନେ ଅଦା ରସୁଣ ପେଷ୍ଟ, ତା ସହିତ ଟିକେ ସୋରିଷ ବଟା ପଡ଼ିଥିଲା। ଆଉ ସେଇଟା ଏବେ ଫ୍ରାଏ, ମାନେ ମସଲା ଫ୍ରାଏ ହେଇଗଲାଣି। ତ ଏଇଖିଣା ମାଛ ତା ସହିତ ପଡ଼ିକି ଆଉ ଟିକେ ଫ୍ରାଏ ହେବ। ତାପରେ ଆମର ପ୍ରସ୍ତୁତ ହେଇଯିବ ଆଜିର ସଣ୍ଡେ ସ୍ପେଶାଲ ଲଞ୍ଚ। କ'ଣ ଶୁଣିଲି? ମାଛ ଫ୍ରାଏ। ତ ଆମର ଆହୁରି ବାକି ଅଛି ଦହି ପଖାଳଟା ରେଡ଼ି ହେବ। ତ ଦହିରେ ଯେଉଁଟା ଛୁଙ୍କ ମାରିବା କଥା, ସେଇଟା ବାକି ଅଛି ଆମର। ଏଇଟା ହେଇସାରିଲା ପରେ ଟିକେ ଆମ ମାନେ କିଚେନ୍ ଗ୍ୟାସ୍ଟା ଟିକେ ଫାଙ୍କା ହେଇଯାଉଛି ଚୁଲାଟା, ତାକୁ ସେଇଟା ମୁଁ କରିବି, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଆଉ ବି ସନ୍ଧ୍ୟାବେଳେ ଯାଇ ବାକି ଅଛି। ସନ୍ଧ୍ୟାବେଳେ ବି ଆମର ଆହୁରି ବହୁତ ସାରା ସ୍ପେଶାଲ ସ୍ପେଶାଲ ଜିନିଷ ହେବାରେ ଅଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବି। ତ ଏ ଫୁଲ୍ ଭିଡ଼ିଓ ଆସିବ ଆଜି ରାତି 10ଟା। ଆପଣମାନେ ନିଶ୍ଚିନ୍ତ ଦେଖିବେ। ସାଙ୍ଗମାନେ, ଆମର ଦେଖିପାରୁଥିବେ, ଏପଟେ ମାଛ ଫ୍ରାଏ ହେଇଗଲାଣି। ଆଉ ଏବେ ଏପଟେ ମୁଁ ମାନେ ଦହି ଯେଉଁ ଆମର ଦହି ପଖାଳଟା ହେବ, ତାର ଛୁଙ୍କ ମାରିବାକୁ ଯାଉଛି। ତ ଏପଟରେ ଦେଖିପାରୁଥିବେ, ଆମର ମାଛ ଭଜା କେତେ ବଢ଼ିଆ ସେ, ମାନେ ମାଛ ଫ୍ରାଏ ଯେଉଁଟା ହେବାର ଥିଲା, ବଢ଼ିଆ ସେ ହେଇଗଲାଣି। ଆଉ ଏପଟରେ ଆମର ହେବ ଦହି ପଖାଳ ପାଇଁ ଛୁଙ୍କ। ଜଲ୍ଦି ଜଲ୍ଦି ଦହି ପଖାଳ ଛୁଙ୍କଟା କରିଦେବା, ତାପରେ ଆମେ ଖାଇବା ଆରାମସେ ବସିକି ପଖାଳ ସହିତ ଆମର ମାଛ ଫ୍ରାଏ। ଦେଖିପାରୁଥିବେ, ଆମର ସୋରିଷ ଆଉ ଜିରା ଟିକେ ଟିକେ ପକାଇ ଦେଇଛି। ଏପଟରେ ଆମର ଥିଲା କଞ୍ଚା ଲଙ୍କା ସବୁ କଟା ହେଇକି ଫାଳ ଫାଳ ହେଇକି ପକାଇଦେବା। ମାନେ ଏବେ ଆମର ଦହି ଛୁଙ୍କ କାମ ଚାଲିଛି ସେପଟେ। ମାନେ ଦେଖନ୍ତୁ, ଆମର ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ସୋରିଷ ଫୁଟଣ ଆଉ ଟିକେ, ସରି, ସୋରିଷ ଆଉ ଟିକେ ଜିରା ପଡ଼ି ଫ୍ରାଏ ହେଇଛି। ଏଇଟା ଆମର ଦହି ଆସିଥିଲା, ଏଇଟା ଆମେ ଏବେ ପକେଇବା ପ୍ରଥମେ। ଆଉ ମୁଁ ଟିକେ କାଟି କାଢୁଛି। ଆମର ଦହି ପଡ଼ିବ। ନା, ତ ହେଇଗଲା ଆମର ଏବେ ଦହି ପଖାଳ ପାଇଁ ଛୁଙ୍କ ରେଡ଼ି। ଆମର ଏବେ ମାଛ ଆଉ ଦହି ପଖାଳ ପ୍ରସ୍ତୁତ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ପିଲା ବି ସବୁ ଆମର ତାଟିଆ କଂସା ଧରିକି ରେଡ଼ି। ମୋ କଂସାଟା ନାହିଁ, ମୁଁ ଖାଲି ନେଇକି ଆସୁଛି। ତ ଆଜିର ଆମର ଯେଉଁ ମାଛ ଭଜା ଆଉ ଫ୍ରାଏ ଯେଉଁଟା ହେବାର ଥିଲା, ସେଇଟା ସୁନୀଲ ବନେଇଛି। ତ ଦେଖିବା ଖାଇକି କ'ଣ କେମିତି ହେଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି, ଆଉ ଫ୍ରେଶ୍ ଫ୍ରେଶ୍ ହେବାର ନାହିଁ, କାହିଁକିନା ଭୋକ ପ୍ରବଳ କଲାଣି। ତ ଯିବା ଆଗେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଫ୍ରେଶ୍ ହେବା। ତ ବଢ଼ାବଢ଼ି କାର୍ଯ୍ୟ ଆରମ୍ଭ ହେବ। ଆମର ସେଇ ଚିତ୍ତରଞ୍ଜନ ସାହୁ ଆମର ବଢ଼ାବଢ଼ି ସ୍ପେଶିଆଲ, ଯାହା ସଲ୍ଭ ଭଲସେ ଆସେ। ତ ଚାଲ, ଷ୍ଟାର୍ଟ କର ଆପଣଙ୍କ କାମ। ତାମାନେ ଆମର ଏବେ ବଢ଼ାବଢ଼ି କାର୍ଯ୍ୟକ୍ରମ ସରିଯାଇଛି। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ପଖାଳ ସହିତ ମାଛ ଫ୍ରାଏ ଖାଇବା। ଆଉ ମାନେ ଭୋକ ପ୍ରବଳ ଗଲାଣି। ଆଉ ଆମର ମାନେ ପଖାଳଟା ଆମର ସପ୍ତାହକୁ ଥରେ ହିଁ ହୁଏ, ତ ସେଇଟା ଆମେ ମିସ୍ କରିବାନି। ତ ଆପଣମାନେ ଜାଣିଥିବେ, ଓଡ଼ିଆ ଘର ପିଲା ପଖାଳଟା ମାନେ କେତେ ଭଲ ପାଆନ୍ତି। ଆଉ ସୁନୀଲ ଅଲରେଡ଼ି ଷ୍ଟାର୍ଟ କରିକି ଅଧା ଖାଇସାରିଲେଣି, ଠିକ୍ କରିଥିବେ। କ'ଣ କେମିତି ହେଇଛି? ମାଛ ଭଜାଟା ଫ୍ରାଏ କରୁଛୁ, କ'ଣ କହ, ଅଡ଼ିଏନ୍ସ ମାନେ ଜାଣିବେ। ବହୁତ ଭଲ ଲାଗୁଛି। ସୋରିଷ ପକେଇ ଆହୁରି ଟେଷ୍ଟ ବଢ଼େଇ ଦେଇଛି। ସାଙ୍ଗମାନେ, ଚାଲନ୍ତୁ, ଆମର ସୁନୀଲ ହାତରନ୍ଧା ମାଛ ଫ୍ରାଏଟା ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି କ'ଣ କେମିତି ହେଇଛି। ପ୍ରଥମେ ଆପଣ ଦେଖିପାରୁଥିବେ ଆମର ଦହି ପଖାଳ। ମାଛ ସହିତ ଟିକେ ବେସର। ବହୁତ ହି ବଢ଼ିଆ ହେଇଛି। ସୁନୀଲ ତ ଆମର ବ୍ୟାକ୍ ଟୁ ବ୍ୟାକ୍ କ'ଣ ଭଲ ଭଲ ସବୁ ଜିନିଷ ମାନେ କରୁଛନ୍ତି ଆଉ ନୂଆ ନୂଆ କଲେ ବି ଟେଷ୍ଟ ବଢ଼ିଆ ପଳେଇ ଆସୁଛି। ମୁଁ ବି ଆଶ୍ଚର୍ଯ୍ୟ। ତ ସୁନୀଲ କେତେବେଳେ ଆମର ସ୍ପଟ୍ ଆୱାର୍ଡ଼ ମାସ ଶେଷକୁ ମିଳିବ। ତ ରାତି ବି ଆହୁରି ବାକି ଅଛି, ଆମର ଡିନରରେ ବି ସ୍ପେଶାଲ୍ ଜିନିଷ ହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରି ଯାଆନ୍ତୁ ନାହିଁ, ଆଗକୁ ବି ଦେଖିବେ। ତ ସାଙ୍ଗମାନେ, ଆମର ଏ ବଢ଼ିଆ ସେ ଲଞ୍ଚ ସରିଗଲା ଆଉ ଏବେ ସବୁ ପିଲା ରେଷ୍ଟ କରୁଛନ୍ତି। ତ ପୁଣି ଡିନର ବି ବହୁତ ସ୍ପେଶାଲ୍ ଜିନିଷ ହେବ। ତ ଆପଣମାନେ ନିଶ୍ଚିତ ଆମେ ଦେଖିବାକୁ ଡିନରରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଏବେ ରେଷ୍ଟ କରିବା, ତାପରେ ପୁଣି ଦେଖା ହେବ ସନ୍ଧ୍ୟାବେଳକୁ। ସାଙ୍ଗମାନେ, ଗୁଡ଼ ଇଭିନିଂ। ଏବେ ହେଇଗଲାଣି ସନ୍ଧ୍ୟା 6:30। ତ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ସନ୍ଧ୍ୟାର ଟାଇମ୍ଟା କେମିତି, ମାନେ ସୂର୍ଯ୍ୟ ତ ଅସ୍ତ ହେଇଗଲେଣି ଆଉ ମାନେ ରାତି ବି ଅନ୍ଧାର ବି ଟିକେ ଟିକେ ହେଇ ଆସିଲାଣି। ଆଉ ଆମର ଆଜି ଡିନରରେ ପ୍ଲାନ୍ ହେଉଛି ପୁଲାଉ ସହିତ ଚିକେନ୍ ଝୋଳ ହେବ। ଆଉ ବୁଲାବୁଲି କରିବାର ବି ପ୍ଲାନ୍ ଥିଲା, ଗୋଟେ ଜାଗାକୁ ଯିବାର ଥିଲା। ତ ଅଭିଜିତ ଆସିବାର ଥିଲା ବାଇକ୍ ଧରିକି, ସେ ତ କାହିଁ ଆସିନି ପର୍ଯ୍ୟନ୍ତ ଆଉ ତା ଫୋନ୍ଟା ବି ସୁଇଚ୍ ଅଫ୍ ଅଛି। ତ ଦେଖାଯାଉ, ଦୁଇଟା ଅପସନ୍ ଅଛି। ଯଦି ବୁଲିବାକୁ ଯିବୁ ତ ସାଢ଼େ ଡିନର୍ କରିକି ଆସିବୁ, ନହେଲେ ରୁମ୍ରେ ପୁଲାଉ ସହିତ ଚିକେନ୍। ତ ଏବେ ବି ମାର୍କେଟ ଯିବାର ଅଛି, ଟିକେ ପରିବା ଫରିବା କିଣାକିଣି କରିବାର ଅଛି। ତ ସଣ୍ଡେରେ ଏଠି ମାନେ ଆମର ଯେଉଁ ଗାଁରେ ଯେମିତି କି ମାନେ ଓଡ଼ିଶାରେ ତ ଜାଣିଥିବେ ହାଟ ହୁଏ। ତ ଗୋଟେ ଲେଖା ମାନେ ତାଙ୍କର ସେପାରେଟ୍ ବାର ଥାଏ କି ବୁଧବାର ହାଟ କି ଗୁରୁବାର ଏମିତି। ତ ଏଠି ବି ସେମିତି ସଣ୍ଡେରେ ସବୁ ମାର୍କେଟ ମାନେ ଜିନିଷ ପତ୍ର ଆସେ। ତ ଯିବା ଆମେ, କିଛି ଜିନିଷ ପତ୍ର ଆଣିବାର ଅଛି, ପରିବା ଫରିବା ବି ଆଣିବାର ଅଛି। ମାନେ ଆଜି ଟିକେ ସବୁ ଜିନିଷ ଶସ୍ତାରେ ମିଳେ। ତ ଚାଲନ୍ତୁ। ଆପଣ ଦେଖିପାରୁଥିବେ ଆମର ହାଟ ହେଉଛି, କେତେ ସବୁ ଜିନିଷ ଧରି ଧରି ଚାଲିଛି। ତ ଏଇଟା ଥିଲା ଆମ ଆଦିବାଟଲା ଛୋଟ ଗାଁର ହାଟ, ଦେଖିପାରୁଥିବେ। ଆମର ସବୁ କିଣାକିଣି ସରିଲାଣି। ଆମେ ଏବେ ମାର୍କେଟରୁ ଆସିସାରିଲୁଣି। ତ ଦେଖିପାରୁଥିବେ ଆମର ସବୁ ଏତିକି ପରିବା ଫରିବା ସବୁ ଆଜି ଆସିଛି। ଆମର ସବୁ କାମରେ ଲାଗି ପଡ଼ିଲାଣି। ତ ଆଜି ଆମର ଡିନରରେ ସ୍ପେଶାଲ୍ ହେଉଛି ପନିର ପୁଲାଉ। ତ ଭେଜ୍ ଉପରେ ହେଉଛି ତ, କାହିଁକିନା ଆମର ରୁମ୍କୁ ଜଣେ ଗେଷ୍ଟ ଜଣେ ଆସିଛନ୍ତି, ତ ସେ ବି ଭେଜ୍ ଖାଇବେ। ତ ସେଥିଲାଗି ଆମର ଆଜି ପ୍ଲାନ୍ ଚେଞ୍ଜ ଆଉ ଭେଜ୍ ଉପରେ ରାତିରେ ହେବ। ଏପଟେ ଦେଖିପାରୁଥିବେ ଚିତ୍ତରଞ୍ଜନ ଆଇପିଏଲ୍ ଦେଖି ଦେଖି ପନିର କଟାକଟି କରୁଛି। ଆଉ ସବୁ ପରିବା ରଖା ହେଇଛି, ତ କଟାକଟି କରିବ। ଆମର ଚିତ୍ତରଞ୍ଜନ ଏବେ କାମରେ ଲାଗି ପଡ଼ିଲେଣି। ଚାଲନ୍ତୁ ଦେଖନ୍ତୁ, ଏବେ ସେ ଟିକେ ମ୍ୟାରିନେଟ୍ କରୁଛି ପନିରକୁ। ତ କ'ଣ କ'ଣ ମସଲା ପକାଉଛି ଆମେ ଦେଖିବା। ଦେଖିପାରୁଥିବେ ଆମର ଏବେ ପନିରଟା ମ୍ୟାରିନେସନ୍ ହେଇଯାଇଛି ଆଉ ତାପରେ କିଛି ସମୟରେ ଛଣା ହେବ। ଆଉ ଏଇଟା ଆମର ମିଳିଥିଲା କମ୍ପାନୀ ଖଜୁରୀ କୋଳି, ଗୋଟେ ଗୋଟେ ଖାଉଛି। ଏଇଟା ଗୋଟେ ବକ୍ସ ମିଳିଥିଲା, କ'ଣ ପାଇଁ ମୁଁ ଜାଣିନି, ଏଇଠି ମିଳିଥିଲା, କମ୍ପାନୀ ମିଳିଥିଲା, ସମସ୍ତେ ବି ଖାଉଛନ୍ତି। ତ ଧୀରେ ଧୀରେ ଆଗକୁ ଆମର ସବୁ କାର୍ଯ୍ୟକ୍ରମ ହେବ, ତ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ପନିର ଛଣାଛଣି କାର୍ଯ୍ୟକ୍ରମ ଚାଲିଛି। ତ ପନିର ଛଣା ହେଇକି ଆମର ଏବେ ପାଣିରେ ପଡ଼ୁଛି, କାହିଁକିନା ପନିରଟା ଟିକେ ଫୁଲିକି ନରମ ଲାଗିବ। That's Y ଆମେ, ସରି, ତ ପନିର ଆମର ଏଇଟା ଟିକେ ଅଧିକା ମାନେ ଭାଜି ହେଇଗଲା। ଓକେ, ତାପରେ ଆମର ତାପରେ ପୁଲାଉର କାମ ଚାଲିବ, ଆପଣଙ୍କୁ ସେତେବେଳେ ଦେଖାଉଛୁ। ପନିର ଭଜା ସରିଲାଣି, ଡନ୍। ତ ସାଙ୍ଗମାନେ, ଆମର ଏବେ ଦେଖିପାରୁଥିବେ ଆଉ ପୁଲାଉ ପାଇଁ ଗାଜର, କ୍ୟାପ୍ସିକମ୍ କରିକା ଫ୍ରାଏ ହେଉଛି। ଏପଟେ ଆମର ବାଦାମ ଭଜା ହେବ। ଆମର ଫ୍ରିଡ଼ମ୍ ତେଲ ୟୁଜ୍ ହେବ ବାଦାମ ଭଜା ପାଇଁ। ଦେଖିପାରୁଥିବେ, ଆମର ବାଦାମ ଭଜା ଭଜି ଏପଟେ ଚାଲିଛି। ଏପଟରେ ଆମର ପିଆଜ, କ୍ୟାପ୍ସିକମ୍ ହେରିକା ଫ୍ରାଏ କାମ ଚାଲିଛି। ଧୀରେ ଧୀରେ ସବୁ ପ୍ରସ୍ତୁତି ଚାଲିଛି। ଆଗକୁ ଦେଖନ୍ତୁ ଆଉ ଆପଣମାନଙ୍କୁ ମୁଁ ପୁଲାଉଟା ହେଇଗଲା ପରେ ଦେଖିବି। ଆମର ଏବେ ରୋଷେଇ ସରିଯାଇଛି। ଦେଖିପାରୁଥିବେ, ପିଲା ସବୁ ବସିକି ରେଡ଼ି। ଆମର ଜଣେ ଗେଷ୍ଟ ଆସିଛନ୍ତି। ଆମେ ଯିବା ଏବେ ଖାଇବା। ଆଜି ଆମ ରୁମ୍ରେ ବିରିୟାନୀ। ଦିବ୍ୟ ବନେଇଛନ୍ତି। ନାଇଁ, ଆମର ଆରଟା ନୂଆ ନାଁ ଅଛି। ଆଉ ଏପଟରେ ଦେଖିପାରୁଥିବେ, ରାଇତା ରେଡ଼ି। ସୁନୀଲ ବି ଭୋକରେ ତା ମୁହଁ ଦେଖିପାରୁଥିବେ ଶୁଖିଗଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭୋଜନ ଗ୍ରହଣ କରିବା। ଟେଷ୍ଟ କରି କହିବ କ'ଣ କେମିତି ହେଇଛି। ସୁନୀଲ କହିଥିଲା ବେଷ୍ଟ ହେଇଛି। ସୁନୀଲ, ଆଉ କିଛି କହିବେ କି? ଯଦି।